나도 나가. ଡାକ୍ତର ଙ୍କ ଅବହେଳାରୁ ଆପଣଙ୍କ ପିଲା ମରିଗଲେ ଅଭିଯୋଗ କରୁଛନ୍ତି? ଡାକ୍ତର ସାର ମୁଁ କହିବି ଭୁଲ ଇଞ୍ଜେକ୍ସନ ଦେଇଛ ଠିକ ନୁହେଁ, ସେଟା କଣ ମୁଁ ଡକ୍ଟର କି, କିନ୍ତୁ ଭୁଲ ଇଞ୍ଜେକ୍ସନ ବୋଲି ଆପଣ ଜାଣିଲେ କେମିତି? ନା ଡାକ୍ତର ଭୁଲ ଇଞ୍ଜେକ୍ସନ ଦେଇଛି ବୋଲି ତ ମୁଁ କହୁନାହିଁ, କିନ୍ତୁ ଡାକ୍ତରଙ୍କର ସମ୍ପୂର୍ଣ୍ଣ ଭୁଲ ଅଛି ସାର। ତାର କ'ଣ କେତେ ପ୍ରେସର ଅଛି, ଛୁଆ କେତେ ଡୋଜ୍ ନେଇପାରିବ ସେଟାକୁ ନ ଦେଖିକି ତାଙ୍କର ଯିଏ ଅଛନ୍ତି ଯିଏ ନମ୍ବରିଂ କରୁଛନ୍ତି ତାକୁ ହିଁ ତ ଦେଇଦେଲେ ନା ଇଞ୍ଜେକ୍ସନ୍ ଦେବା ପାଇଁ। ତାଙ୍କର ଯାହା ଗୋଟେ ଲେଡ଼ିଜ୍ ଷ୍ଟାଫ୍ ଅଛନ୍ତି, ମୁଁ ତାଙ୍କ ଗୋଡ଼ ହାତରେ ପଡ଼ିଯାଉଛି, ମୋ ଛୁଆକୁ ଟିକେ ଦେଖ କ'ଣ ହେଇଯାଉଛି, ମୋତେ ମୋ 11 ବର୍ଷର ଛୁଆକୁ କିଏ ଆଣିଦେବ? ଇଞ୍ଜେକ୍ସନ୍ ଦେବାର କେତେ ସମୟ ପରେ ଏମିତି ଘଟଣା ଘଟିଛି? କିଛି ସମୟ ନାହିଁ, ଇଞ୍ଜେକ୍ସନ୍ ନେଲା ମୋ ଛୁଆ ଚାଲି ଯାଇଛି, ସଡନ୍ ରିଆକ୍ସନ୍ କଲା, ସେଇଠୁ ସେଇ ଯେଉଁ ରୁମ୍ ଭିତରୁ ଆଣିଛି ଏଇଠି ଶୋଇଛି ଛୁଆ ନାହିଁ। ମିଛରେ କହିଲେ ଇଞ୍ଜେକ୍ସନ୍ ଏଇ ମେସିନ୍ ସାର କିଛି କାମ କରୁନି, ମିଛରେ କହିଲେ ଏଇ ମେସିନ୍ କାମ କରୁଛି, ମେସିନ୍ ଚାଲୁଛି, କ'ଣ ଏଇ ମେସିନ୍ କେଉଁଠି ତା ଦେହରେ ଲେଖା ହେଇଛି ଦେଖନ୍ତୁ, କିଛି ବି ନାହିଁ ସାର। ମିଛରେ କହିଲେ ସେଲାଇନ୍ ଚାଲୁଛି, ସେଲାଇନ୍ ସେଠି ପଡ଼ୁଛି, ମୋତେ କହୁଛନ୍ତି ତ ଛୁଆର ସେଲାଇନ୍ ଚାଲୁଛି, ତ ଛୁଆ ଭଲ ଅଛି, ଟ୍ୟାପ୍ ଫୁଡ଼ାକୁ ଯଦି ବାଟେଇଦେବେ ବୋଲି ଇଏ ଡକ୍ଟର ଏତେ ନିଷ୍ଠୁର। ମୁଁ କହିକି ଛୁଆକୁ ଆଣିଛି ଭଲ ଛୁଆକୁ ମେଡ଼ିକାଲ୍ ଆଣିଲେ ବହୁତ।